ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ସହପାଠୀ, ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ସମସ୍ତ ଦେଶପ୍ରେମୀ ଭାରତବାସୀ, ଆଜି ଆମେ ସମସ୍ତେ ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ କାହିଁକି ଏକତ୍ରିତ ହୋଇଛେ, ତାହା ପ୍ରାୟ ସମସ୍ତେ ଊଣା ଅଧିକେ ଜାଣିଥିବେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଭାରତବର୍ଷର ମହାନ ପର୍ବ ସ୍ୱାଧୀନତା ଦିବସ ପାଳନ କରିବାକୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସମସ୍ତେ ଏହି ଜାତୀୟ ପତାକା ତଳେ ରୁଣ୍ଡ ହୋଇଛୁ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ଆପଣ ସମସ୍ତଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମେ ସମସ୍ତଙ୍କୁ 76ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏହି ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। କାରଣ ଠିକ୍ ଏହି ଦିନ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା। ଆମର ଏହି ମହାନ ଭାରତ ଦେଶ ଆବାହମାନ କାଳରୁ ସୁନାର ଚଢ଼େଇ ବୋଲି ବିବେଚିତ ହୋଇ ଆସୁଥିଲା। ତତ୍ସମୟ ବିଶ୍ୱରେ ବାଣିଜ୍ୟ ବ୍ୟବସାୟ ପାଇଁ ଭାରତ ଥିଲା ପେଣ୍ଠସ୍ଥଳ। ଭାରତୀୟମାନେ କଳା, ସ୍ଥାପତ୍ୟ ଏବଂ କାରିଗରୀ ବିଦ୍ୟାରେ ପୃଥିବୀରେ ଅଦ୍ୱିତୀୟ ଥିଲେ। ଲୋକମାନେ ଅତି ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଭାରତର ଏତେ ସମୃଦ୍ଧି କିଛି ବିଦେଶୀ ଲୋଭୀ ଶାସକଙ୍କର ଚକ୍ଷୁବିଦ୍ଧ କରି ସେମାନଙ୍କୁ ସତେ ଯେମିତି ଅନ୍ଧକାର କରି ପକାଉଥିଲା। ସେମାନେ ଧନ ଓ ପ୍ରତିପତ୍ତି ଲୋଭରେ ପର୍ଯ୍ୟାୟକ୍ରମେ ଭାରତକୁ ଆକ୍ରମଣ କରି ଭାରତର ଧନ ସମ୍ପତ୍ତି ଲୁଣ୍ଠନ କରିଥିଲେ। ସର୍ବପ୍ରଥମ ଆକ୍ରମଣକାରୀ ମେହମୁଦ ଗଜନୀ ହେଉ କିମ୍ବା ସବା ଶେଷରେ ଆସିଥିବା ଅତ୍ୟାଚାରୀ ଇଂରେଜ, ବିଦେଶୀମାନେ ସଦାସର୍ବଦା ଭାରତକୁ ନିଜର ଗୁଲାମ ବନାଇ ରଖିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ପୁଣ୍ୟଭୂମି ଏହି ଭାରତବର୍ଷର ବୀର ସୁପୁତ୍ରମାନେ ଲଢ଼େଇ କରି ଭାରତର ସ୍ୱାଧୀନତାକୁ ବିଦେଶୀମାନଙ୍କର ହାତରୁ ଛଡ଼େଇ ଆଣିଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁ ଏବଂ ଆହୁରି କୋଟି କୋଟି ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଘର୍ଷ ଓ ବଳିଦାନ ଫଳରେ ଶେଷରେ 1947 ମସିହା ଆଜିର ଦିନ, ମାନେ ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ହାସଲ କରିଥିଲୁ। ଏହିସବୁ ଗର୍ବ, ସ୍ୱାଭିମାନ ଓ ଆଜି ଆମେ ଯେଉଁ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଛୁ, ଏହିସବୁ ଆମର ପୂର୍ବଜମାନଙ୍କର ବଳିଦାନ, ତ୍ୟାଗ ଓ ସଂଘର୍ଷ କାରଣରୁ ହିଁ ଅଟେ। ଯଦି ସେମାନେ ବଳିଦାନ ଦେଇନଥାନ୍ତେ, ତେବେ ଆଜି ଆମେ ଏହି ଉଚ୍ଚତାରେ ନଥାନ୍ତେ। କିନ୍ତୁ ଗୋଟିଏ ଦିନରେ ସେମାନଙ୍କର ସଂଘର୍ଷ ଓ ବଳିଦାନକୁ ମନେ ପକାଯାଇ ପାରିବ ନାହିଁ, କାରଣ ତାଙ୍କର ସଂଘର୍ଷ ଓ ବଳିଦାନକୁ ଗଣାଯାଇ ପାରିବ ନାହିଁ। କିନ୍ତୁ ସେମାନଙ୍କୁ ଆମେ ଆମ ହୃଦୟରୁ ଗୋଟିଏ ସଲାମ ନିଶ୍ଚୟ ଦେଇପାରିବା। ଆମ ଦେଶରେ ବହୁତ ବଡ଼ ବଡ଼ ରାଷ୍ଟ୍ରଭକ୍ତ, ଦେଶପ୍ରେମୀ ଓ କ୍ରାନ୍ତିକାରୀମାନେ ଜନ୍ମଲାଭ କରିଛନ୍ତି ଏବଂ ଭଗତ ସିଂ, ରାଜଗୁରୁ, ସୁଖଦେବ ଯଦି ଆମର ପୂର୍ବଜ ଅଟନ୍ତି, ତାହେଲେ ଆମେ ସମସ୍ତେ ମଧ୍ୟ ସେମାନଙ୍କର ସନ୍ତାନ ଅଟୁ। ସେମାନଙ୍କର ସ୍ୱପ୍ନ ଥିଲା ନିଜ ଦେଶକୁ ବିଶ୍ୱଗୁରୁର ଆସନ ଦେବା ପାଇଁ। ତେଣୁ ଆମକୁ ହିଁ ତାଙ୍କ ସ୍ୱପ୍ନ ପୂରଣ କରିବାର ଅଛି। ଏଥିପାଇଁ ଆମେ ସମସ୍ତେ ଦେଶହିତ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରି ମାତୃଭୂମି ପାଇଁ ପ୍ରାଣବଳି ବି ଯଦି ଦେବାକୁ ପଡ଼େ, ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଶ ମାତୃକାର ସେବା ପାଇଁ ସଦା ତତ୍ପର ରହିବାକୁ ପଡ଼ିବ। ଶେଷରେ ଦେଶର ବୀର ଯବାନମାନଙ୍କୁ ମୋର ସଲାମ ଦେଇ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ପୁଣି ଥରେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।